ମାରେ, ଦେଖିକି ଯିବୁ। ପାସପୋର୍ଟ କାଗଜପତ୍ର ସବୁ ଠିକଠାକ ରଖିଛୁ ତ? ପ୍ରଥମ ଥର ଦେଶ ବାହାରକୁ ଯାଉଛୁ, ମତେ କାହିଁ ଭାରି ଡର ଲାଗୁଛି। ହେଲେ ତୁ ଆମର ଡରିବୁନି, ତୁ ତ ମୋର ସାହସୀ ଝିଅ। ମନରେ କୋହକୁ ଚାପି ଝିଅକୁ ଏୟାରପୋର୍ଟରେ ଛାଡ଼ି ଦେଇ ଆସିଲେ ବାପା, ଆଉ ଝିଅ ସହ ଗୋଟେ ଫଟୋ ବି ଉଠାଇଲେ। କି କଥା, ଝିଅ ମୋର ବିଦେଶ ଯାଉଛି। ଆଖିରେ ଆସୁଥିବା ଲୁହକୁ ଚାପି ଦେଇ ଶେଷ ଥର ପାଇଁ ଝିଅକୁ ଦେଖି ଟିକେ ହସିଦେଲେ, ତାକୁ ମନ ପୁରାଇ ଦେଖିଦେଲେ। ହେଲେ ନୂଆ ନୂଆ ବାହାଘର, ସ୍ୱାମୀଙ୍କ ପାଖକୁ ଯିବାକୁ ଖୁସବୁ ଯେତିକି ଉତ୍ସାହିତ ଥାନ୍ତି, ଘର ଲୋକଙ୍କୁ ଛାଡ଼ି ଚାଲିଯିବାର ଦୁଃଖ ମଧ୍ୟ ସେତିକି ଥାଏ। ଯିବା ପୂର୍ବରୁ ମା, ସାନ ଭାଇ, ଭଉଣୀଙ୍କୁ ଛାତିରେ ଜାବୁଡ଼ି ଧରିଲେ ଆଉ ବାଏ କହି ଚେକ୍ ଇନ୍ କଲେ। ବାସ୍, କେଇ ସେକେଣ୍ଡର କଥା। ଝିଅକୁ ଛାଡ଼ି ଗାଡ଼ିରେ ବାପା, ମା, ଭାଇ, ଭଉଣୀ ଅଳ୍ପ ବାଟ ଫେରିଛନ୍ତି କି ନାହିଁ, ସଙ୍ଗେ ସଙ୍ଗେ ଗଣମାଧ୍ୟମରେ ଖବର ଆସେ, ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବୋଇଂ ବିମାନ AI 171 crash ହୋଇଯାଇଛି। ଗାଡ଼ି ଚଳାଉଥିବା ବାପା, ପଛରେ ବସିଥିବା ମା, ଭଉଣୀ, ଭାଇ ସବୁ ଆଶ୍ଚର୍ଯ୍ୟ। କେଇ କ୍ଷଣରେ ଝିଅର ସୁନାର ସଂସାର ଜଳିଗଲା, ଉଜୁଡ଼ିଗଲା ସ୍ୱପ୍ନ। ଏହି ଜାନୁଆରୀ ମାସରେ ତ ବାହାଘର ହୋଇଥିଲା। ବାହାଘରର 2 ମାସ ପରେ ସ୍ୱାମୀ ଲଣ୍ଡନ ଚାଲି ଯାଇଥିଲେ କାର୍ଯ୍ୟରେ ଯୋଗ ଦେବାକୁ। ବିବାହ ପରେ ଖୁସବୁ ପ୍ରଥମ ଥର ପାଇଁ ତାଙ୍କ ସ୍ୱାମୀଙ୍କୁ ଭେଟିବାକୁ ଲଣ୍ଡନ ଯାଉଥିଲେ। ନୂଆ ଦେଶ, ନୂଆ ବାହାଘର, ମନରେ କେତେ କ'ଣ ଆଶା ଓ ଉତ୍ସାହ। ହେଲେ ନିମିଷକରେ ସବୁକିଛି ଛାରଖାର ହୋଇଗଲା। ଅହମ୍ମଦାବାଦର ବିମାନ ଦୁର୍ଘଟଣାରେ ଅନେକ ଲୁହଭିଜା କାହାଣୀ ମଧ୍ୟରୁ ଏ କାହାଣୀ ହେଉଛି ରାଜସ୍ଥାନ ବାଲୋତ୍ରା ଜିଲ୍ଲାର ନବବିବାହିତା 21 ବର୍ଷିୟା ଖୁସବୁଙ୍କର। ଜାନୁଆରୀରେ ଡାକ୍ତର ବିପୁଲଙ୍କ ସହ ତାଙ୍କର ହାତଗଣ୍ଠି ପଡ଼ିଥିଲା। ହେଲେ 7 ଜନ୍ମର ସାଥୀକୁ ଏତେ ଶୀଘ୍ର ଛାଡ଼ି ଚାଲିଯିବେ କେହି କେବେ ଭାବିନଥିଲେ। ବୁଧବାର ରାତିରେ ତାଙ୍କ ବାପା ଏବଂ ସମ୍ପର୍କୀୟ ଭାଇଙ୍କ ସହ ଅହମ୍ମଦାବାଦରେ ପହଞ୍ଚିଥିଲେ ଖୁସବୁ। ତାଙ୍କ ବାପା ମଦନ ସିଂ ପ୍ରସ୍ଥାନ ପୂର୍ବରୁ ବିମାନ ବନ୍ଦରରେ ତାଙ୍କ ସହିତ ଏକ ଫଟୋ ଉଠାଇ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇଥିଲେ, ଆଶୀର୍ବାଦ ଖୁସବୁ ବେଟା, ମୋ ଝିଅ ଲଣ୍ଡନ ଯାଉଛି। ହେଲେ ଝିଅକୁ ଛାଡ଼ିବାର କିଛି ମୁହୂର୍ତ୍ତ ପରେ ପୁରା ପରିବାର ଫେରୁଥିବା ବେଳେ ଦୁର୍ଘଟଣାର ଖବର ସେମାନଙ୍କ ଦୁନିଆ ଭାଙ୍ଗି ଦେଇଛି। ଅହମ୍ମଦାବାଦରୁ ଉଡ଼ାଣ ଭରିବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏୟାର ଇଣ୍ଡିଆ ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ ଖୁସବୁ ଥିଲେ ଜଣେ। ଏଭଳି ଅନେକ ଲୋକ ନିଜ ପରିବାରକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ପ୍ରିୟଜନଙ୍କୁ ହରାଇ ସମସ୍ତେ ହତବାକ୍, ସମସ୍ତେ ସ୍ତବ୍ଧ। ସତରେ ଭଗବାନ ଏମିତି ମୃତ୍ୟୁ କାହାକୁ ନ ଦିଅନ୍ତୁ। ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।